ଆଜି ମଗେଇଲି ଗୋଟେ କାମର ଜିନିଷ। ଆନି ପାଇଁ ଆମକୁ ଆଉ ଡର ଲାଗିବନି। ଆଜିର ଦିନଟା ଆରମ୍ଭ କରିଥିଲୁ ବ୍ରେକଫାଷ୍ଟରେ ଓଟ୍ସ ଖାଇକି। ଆନି ସେକେଣ୍ଡ ଟାଇମ୍ ପାଇଁ ଖାଇକି ଶୋଇ ପଡ଼ିଥିଲା, ତ ତା ପାଖରେ ବସିକି ଟିକେ ଖାଇଦେଲି। ଆଉ ସିଏ ଉଠିଲା ବେଳକୁ ସମସ୍ତଙ୍କ ପାଖରେ ଦେଖିକି ଖୁସି ହେଇଗଲା। ତ ତା ପାଇଁ ଟିକେ ସ୍ନାକ୍ସରେ ଘିଅ ସେକା ଆପଲ ବନେଇଥିଲି। ଟିକେ ଖୋଇଲି ଆଉ ଟିକେ ନିଜେ ଖାଇବା ପାଇଁ ଦେଲି। କିନ୍ତୁ ତାର ପ୍ଲାନ୍ ଅଲଗା ଥିଲା, ସବୁ ଚକଟି ଚାକଟିକି ଫୋପାଡ଼ି ଦେଲା। ତାକୁ ଡରିକି ମା ଆଜି ଟେବୁଲ ଉପରେ ଶାଗ ବାଛୁଥିଲେ, ତ ସେତିକି ବେଳେ ମୁଁ ଟିକେ ଯାଇକି ଲଞ୍ଚ ପାଇଁ ରୋଷେଇ କଲି। ଆମ୍ବୁଲ ପକା ମସ୍ତ କୋଳଥ ଡାଲି ଗୋଟେ ବନେଇଥିଲି, ତା ସହିତ କଲରା ଭଜା, ଛୁଇଁ ଭଜା ଆଉ ଶାଗ। ମା ଆଜି ଖାଇସାରିକି ଟିକେ କାମରେ ବାହାରକୁ ଯିବେ, ତ ରୋଷେଇଟା ମୋର ଜଲ୍ଦି ସରିଗଲା। ଆନିର ଗାଧେଇବା ପାଇଁ ପାଣିଟା ରେଡି କରିଦେଲି। ମା ତାକୁ ଗାଧେଇ ଦେବେ ଆଉ ମୁଁ ଚାଲିଲି ବାଲକୋନି ଟିକେ ଚା ପିଇବା ପାଇଁ। ଏତିକି ବେଳେ ହଜବେଣ୍ଡ ଆସିକି କହିଲେ, "ଦେଖ, ତୁ ଯୋଉଟା ମଗେଇଥିଲୁ ଆସିଯାଇଛି।" ଏଇଟା ହଉଛି ୱାଲ୍ ସକେଟ କଭର ଗୁଡା, କାହିଁକି ନା ଆନି ଆଜିକାଲି ସବୁଆଡେ ହାତ ବଢଉଛି, ଚାର୍ଜର ଟାଣୁଛି, କେତେବେଳେ କୋଉ ସକେଟରେ ହାତ ପୁରେଇ ଦବ। ତେଣୁ ଏଇଟା ମୁଁ ମଗେଇଥିଲି। ଆଉ ହଜବେଣ୍ଡ ଯାଇକି ଯୋଉଠି ଯୋଉଠି ତାର ହାତ ପାଇଲା ଭଳିଆ ଅଛି, ସେଠି ଯାଇକି ସେଗୁଡ଼ା ସବୁ ଲଗେଇଦେଲେ। ତେଣୁ ଆନି ପାଇଁ ଆମକୁ ଆଉ ଏଇ ଟେନସନଟା ନେବାକୁ ପଡିବନି। ଅଧା ଲଗେଇଲେ ଆଉ ଅଧା ରଖିଦେଲେ ପରେ ଦରକାର ହବ। ଆଉ ମୁଁ ଚାଲିଲି ମୋର ଶୁଦ୍ଧ ଦେଶୀ ଲଞ୍ଚ ଖାଇବା ପାଇଁ।